ଚାଲ ଆଜି ଜଗା ଦର୍ଶନ ସହିତ ଜଣେ ଖାସ୍ ଲୋକ ସାଙ୍ଗରେ ଦେଖା କରି ଆସିବା। ଘରୁ ବାହାରିଗଲି କୁଆଖିଆ ରଥଯାତ୍ରା ଦେଖିବା ପାଇଁ। ମନରେ ଥିଲା ଗୋଟେ ଇଚ୍ଛା, ଜଗା ଦର୍ଶନ କରିବି। ଆଉ କୁଆଖିଆରେ ପହଞ୍ଚିବାର ପରେ ଚାରିଆଡ଼େ ଖାଲି ଭକ୍ତଙ୍କର ଭିଡ଼। ଜୟ ଜଗନ୍ନାଥ ଧ୍ୱନିରେ ପରିବେଶ ପୁରା ଭକ୍ତିମୟ ହୋଇଯାଇଥିଲା। ଆଉ ସବୁଠାରୁ ଖାସ୍ କଥା ହେଲା, ଆଜି ଜଣେ ବହୁତ ଖାସ୍ ଲୋକଙ୍କ ସାଙ୍ଗରେ ଦେଖା ହେଲା। ଆଜି ଦିନଟି ବହୁତ ସ୍ମରଣୀୟ ହୋଇଗଲା। ତେଣୁ ଏତେ ସବୁ ପରେ ବହୁତ ଭୋକ ଲାଗିଲା। ଚାଟ୍ ଆଉ ମଞ୍ଚୁରିଆନର ମଜା ନେଲି। ଆଜିର ଦିନଟି ଭକ୍ତି, ଖୁସି ଆଉ ସୁନ୍ଦର ସ୍ମୃତିରେ ଭରିଗଲା। ଜୟ ଜଗନ୍ନାଥ।